ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବାସ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ସପୋର୍ଟ। ବନ୍ଧୁ, ଆଜିର ଭିଡ଼ିଓ ଟପିକ୍ ରହିଛି ସ୍ମାର୍ଟଫୋନ ଯିଏକି 15,000 ତଳକୁ ମାନେ ଅଣ୍ଡର 15,000। ଏମିତି ବହୁତ ସ୍ମାର୍ଟଫୋନ ମାର୍କେଟକୁ ଆସିଛି ଏଇ ଦୀପାବଳି ଅବସରରେ, ଦଶହରାରେ, ଯେଉଁ ଫୋନ କି 15,000 ବଜେଟ୍ ତଳକୁ କିନ୍ତୁ ବହୁତ ଭଲ ଫୋନ, ବହୁତ ଭଲ ସ୍ପେସିଫିକେସନ୍ ଅଛି, ତା ଦେହରେ ବହୁତ ଭଲ ଫିଚର୍ ଅଛି। ମୁଁ ଆଜି ଆପଣମାନଙ୍କୁ ସେମିତି କିଛି ଫୋନ୍ ବିଷୟରେ କହିବି। ତେବେ ଯଦି ଆପଣ ଫୋନ୍ ନେବାକୁ ଚିନ୍ତା କରୁଛନ୍ତି ତେବେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଫୋନ୍ ଏଠି ଦେଖିବାକୁ ମିଳିବ ଏବଂ ଏହାର ସ୍ପେସିଫିକେସନ୍ ବି ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କୁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଫୋନ୍ଟି ଯେଉଁ ରହିଛି ମୁଁ ଆପଣମାନଙ୍କୁ ଫଟୋ ଦେଖାଇ ଦେଉଛି, ସାଇଡ଼୍ରେ ଆପଣ ଦେଖିପାରୁଥିବେ ଫଟୋ ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ଏଠି ପ୍ରଥମ ଫୋନ୍ଟିର ବଜେଟ୍ ରହିଛି 15,990 ଟଙ୍କା। ଆପଣ ଦେଖିପାରୁଥିବେ ଫୋନ୍ଟି ଫୁଲ୍ ଡିସପ୍ଲେ, ରେଜରଲେସ୍ ଡିସପ୍ଲେ ଯେଉଁ ଯାହାକୁ କୁହନ୍ତି, ଏବଂ ନଚ୍ ବି ଅଛି ଉପରେ, ୱାଟର୍ ଡ୍ରପ୍ ନଚ୍ ଯେ ଆଜିକାଲି ବର୍ତ୍ତମାନ ମାର୍କେଟ୍ରେ ବହୁତ ଚାଲିଛି। ଫୋନ୍ଟି ହେଉଛି ରିଏଲମି ଅପୋର ଫୋନ୍ ରିଏଲମି 2 ପ୍ରୋ। ଏହାର ବଜେଟ୍ ହେଉଛି 15,990 ଟଙ୍କା। ଏଥିରେ 64 GB ଷ୍ଟୋରେଜ୍ ରହିଛି, 6 GB ରାମ୍ ରହିଛି, ଇଣ୍ଟର୍ନାଲ୍ ଷ୍ଟୋରେଜ୍ ରହିଛି 64 GB, ବହୁତ ଭଲ ଫୋନ୍। ଏହାର 32 GB ୱାରେଣ୍ଟି ମଧ୍ୟ ମିଳୁଛି। ମୁଁ ଆପଣମାନଙ୍କର ଫୋନ୍ କରିବି, ଆପଣ ଯଦି କିଣିବାକୁ ଚାହୁଁଛନ୍ତି 1,000-2,000 ଟଙ୍କା ଅଧିକା ହେଲେ ମଧ୍ୟ ଆପଣ 64 GB ର ହିଁ କିଣନ୍ତୁ। ଏହାର କାରଣ ରହିଛି କାହିଁକିନା ଆଜିକାଲି ଯେଉଁ 32 GB ରାମ୍ କିଛି ବି ନୁହଁ, ଏଥିରେ ଆପଣଙ୍କ ଷ୍ଟୋରେଜ୍ ଫୁଲ୍ ହୋଇଗଲେ ଫୋନ୍ ହ୍ୟାଙ୍ଗ୍ ହେବ, ସ୍ଲୋ ହୋଇଯିବ, ତେଣୁ ଆପଣ 64 GB ହିଁ କିଣନ୍ତୁ। ତେବେ ଚାଲନ୍ତୁ ଏହାର ହାଇଲାଇଟ୍ କ'ଣ ରହିଛି ଏହା ଉପରେ ନଜର ପକାଇଦେବା। ଆପଣମାନଙ୍କୁ ଦେଖାଇ ଦେଉଛି ହାଇଲାଇଟ୍ ବର୍ତ୍ତମାନ ମୁଁ ଏଥିରେ ରହିଛି, ଯେମିତି କହିସାରିଛି ମୁଁ 6 GB ରାମ୍, 64 GB ରୋମ୍ ମାନେ ଇଣ୍ଟର୍ନାଲ୍ ଷ୍ଟୋରେଜ୍ ରହିଛି। ଏକ୍ସପାଣ୍ଡେବଲ୍ ଆପଣ ଆଗକୁ ବଢ଼େଇ ପାରିବେ 256 GB ପର୍ଯ୍ୟନ୍ତ SD କାର୍ଡ଼ରେ, ମେମୋରି କାର୍ଡ଼ ସାହାଯ୍ୟରେ ଆପଣ ଏହାର ଷ୍ଟୋରେଜ୍କୁ ବଢ଼େଇ ପାରିବେ। ଡିସପ୍ଲେ ସାଇଜ୍ ଏଥିରେ ରହିଛି 6.3 ଇଞ୍ଚ, ମାନେ ବହୁତ ବଡ଼ ଡିସପ୍ଲେ। ଫୁଲ୍ HD ପ୍ଲସ୍ ଡିସପ୍ଲେ ରହିଛି, ଫୁଲ୍ HD ପ୍ଲସ୍। ଏହାର ଯେଉଁ ରିୟର୍ କ୍ୟାମେରା ମାନେ ପଛପଟ କ୍ୟାମେରା ଯେଉଁ ରହିଛି 16 MP ପ୍ଲସ୍ ଡୁଆଲ୍ କ୍ୟାମେରା, ଦୁଇଟା କ୍ୟାମେରା ପଛପଟ ଅଛି, ଯେଉଁଟା ହେଉଛି ଗୋଟେ ହେଉଛି 16 MP ଆଉ ଗୋଟେ ହେଉଛି 2 MP। ଆଉ ଯେଉଁ ଫ୍ରଣ୍ଟ କ୍ୟାମେରାଟି ମଧ୍ୟ 16 MP ରହିଛି। ଏଥିରେ ବ୍ୟାଟେରୀ ସାଇଜ୍ର କଥା ରହିଛି, ବ୍ୟାଟେରୀ ଏଥିରେ ଆପଣଙ୍କୁ ମିଳିବ 3500 mAh ବ୍ୟାଟେରୀ ପିବା କଥା କହୁ ତ ଏଥିରେ ବ୍ୟାଟେରୀ ଏତେ ଖରାପ ନୁହଁ କି ଭଲ ବି ନୁହଁ, ଏଇ ପ୍ରାଇସ୍ ରେଞ୍ଜରେ ଆହୁରି ମଧ୍ୟ ବ୍ୟାଟେରୀ ପାୱାର ଦେଇପାରିଥାନ୍ତେ ଅଧିକା, ଏଥିରେ ଭଲ ହୋଇଥାନ୍ତା। ଏଥିରେ ଯେଉଁ ପ୍ରୋସେସର୍ ମିଳୁଛି ସେଇଟା ହେଉଛି କ୍ୱାଲକମ୍ର ସ୍ନାପ୍ଡ୍ରାଗନ୍ 660 ପୋଟାକୋର୍ ପ୍ରୋସେସର୍, ଯେଉଁଟାକି ବହୁତ ବଢ଼ିଆ 2 GHz ପ୍ରୋସେସର୍। ଏଇଟା ଆପଣଙ୍କୁ ମିଳିବ, ସାଥିରେ ମୁଁ ଯେମିତି କହିସାରିଛି ଆପଣଙ୍କୁ ନଚ୍ ଉପରେ ମିଳିବ, ୱାଟର୍ ଡ୍ରପ୍ ଛୋଟିଆ ନଚ୍ଟେ, ଯେମିତି ଆଇଫୋନ୍ରୁ ଷ୍ଟାର୍ଟ ହେଇଥିଲା ନଚ୍, ବର୍ତ୍ତମାନ ଏବେ ସମସ୍ତେ କପି କରୁଛନ୍ତି ସେ ନଚ୍। ଆଇଫୋନ୍ ମାନେ ବାଧ୍ୟ ହୋଇ ସେଇ ନଚ୍ଟି ଦେଇଥିଲା, କାରଣ ସେ ଫୋନ୍ଟି ତା'ର ପ୍ରଥମ ଥର ପାଇଁ ବାହାରିଥିଲା। ଫୁଲ୍ ଡିସପ୍ଲେ ଯାହା କହୁଛନ୍ତି ରେଜରଲେସ୍ ଡିସପ୍ଲେ, ସେଥିରେ କ୍ୟାମେରା ଲଗାଇବା ପାଇଁ ଜାଗା ନଥିଲା, ତେଣୁ ସେ ବାଧ୍ୟ ହୋଇ ସେଥିରେ ଗୋଟେ ନୋଜ୍ ଦେଇଥିଲା। ବର୍ତ୍ତମାନ କିନ୍ତୁ ନୋଜ୍ କ୍ୱାଲିଟି ଯାଇଛି ଗୋଟେ ଫ୍ୟାସନ୍, ସମସ୍ତେ ନୋଜ୍ ଚାହୁଁଛନ୍ତି, କିନ୍ତୁ ନୋଜ୍ ଆରମ୍ଭ ହୋଇଥିଲା ଗୋଟେ ବାଧ୍ୟ ହୋଇଦେବାକୁ ପଡ଼ିଥିଲା ଆପଣଙ୍କୁ ଆପଲ୍କୁ। ଆଉ ପ୍ରଥମ ବର୍ତ୍ତମାନ ଏହାକୁ ସମସ୍ତେ କପି କରିଛନ୍ତି, ତେଣୁ ଏଇଟା ଗୋଟେ ଫ୍ୟାସନ୍ ପାଲଟି ଯାଇଛି। ସାଥିରେ ଆପଣଙ୍କୁ ମିଳିବ ଫିଙ୍ଗର ପ୍ରିଣ୍ଟ ସେନ୍ସର୍, ଡୁଆଲ୍ 4G, ଦୁଇଟା ଯାକ ସିମ୍ ଚାଲିବ 4G ର, ମାନେ ଦୁଇଟା ଆପଣ ଚାହିଁବେ ଦୁଇଟା ଜିଓ କିମ୍ବା ଦୁଇଟା ଏୟାରଟେଲ୍ କିମ୍ବା ଗୋଟିଏ ଜିଓ, ଗୋଟିଏ 4G ଦୁଇଟା ଯାକ ଚାଲିବ, ଏକାଥରକେ ଆକ୍ଟିଭ୍ ରହିବ। ଯେମିତି ଆପଣ ଦେଖିଥିବେ ପ୍ରଥମେ ଗୋଟିଏ 2G ଚାଲିଥିଲା ଆଉ ଗୋଟିଏ ଆପଣ 4G ଚଲାଇ ପାରୁଥିଲେ, କିନ୍ତୁ ଏ ଫୋନ୍ରେ ଦୁଇଟା ଯାକ 4G ସିମ୍ ଚାଲିବ। ତ ଇଏ ଥିଲା
ରିଏଲମି ଟୁ ପ୍ରୋ ଯିଏକି 15,990 ଆପଣ ଦେଖିଲେ ଏହାର ସ୍ପେସିଫିକେସନ୍। ବର୍ତ୍ତମାନ ଆପଣ ଆମର ସେକେଣ୍ଡ ଫୋନ୍ ଯିଏ ରହିଛି ମୁଁ ଆପଣମାନଙ୍କୁ କହିବି ସେଇ ରେଡ଼ମି ବର୍ତ୍ତମାନ ବହୁତ ମାର୍କେଟରେ ଧମାଲ କରୁଛି। ରେଡ଼ମିର ଆଉ ଗୋଟିଏ ଫୋନ୍ ରହିଛି ରେଡ଼ମି ସିକ୍ସ ଯେଉଁଟା ବର୍ତ୍ତମାନ ଦେଖେଇବି ଆପଣଙ୍କୁ 3 GB ରାମ୍ 64 GB ରମ୍ ଫୋନ୍ ମେମୋରୀ 64 GB ଆର ଦାମ ରହିଛି 9,499 ମାନେ 9,500 ମୋଟାମୋଟି କହିବାକୁ ଗଲେ। ଏହାର ସ୍ପେସିଫିକେସନ୍ର କଥା କହିଲେ ଏଥିରେ ରହିଛି ଯେମିତି କହିଛି ମୁଁ 3 GB ରାମ୍ 64 GB ରମ୍ ଏକ୍ସପାଣ୍ଡେବୁଲ୍ ହେଉଛି 256 GB ଆପଣଙ୍କୁ ମେମୋରୀ କାର୍ଡ଼ ସାହାଯ୍ୟରେ ଆପଣ ବଢ଼େଇ ପାରିବେ। ସ୍କ୍ରିନ୍ ସାଇଜ୍ ରହିଛି 5.45 inch ଡିସପ୍ଲେ ମାନେ 5.5 inch ଟିକେ ଅଧିକା ଅଛି ଡିସପ୍ଲେ ସାଇଜ୍ଟା HD+ ଡିସପ୍ଲେ ଅଛି। ଏଥିରେ ଆପଣଙ୍କୁ ରିୟର୍ କ୍ୟାମେରା ମିଳିବ 12 MP ପ୍ଲସ୍ 5 MP ଫ୍ରଣ୍ଟ କ୍ୟାମେରା ମିଳିବ 5 MP। ବ୍ୟାଟେରୀ କଥା କହିଲେ ବ୍ୟାଟେରୀରେ ଅଛି 3000 mAh ବ୍ୟାଟେରୀ ଟିକେ କମ୍ ଜଣାପଡ଼ୁଛି ତେବେ ଠିକ୍ ଠାକ୍ ଚାଲିବ ଆପଣଙ୍କୁ ଗୋଟାଏ ଦିନ ଚାଲିଯିବ। ଏଥିରେ ମିଡ଼ିଆ ଟେକ୍ର ପ୍ରୋସେସର୍ ଅଛି ଏଥିରେ ପ୍ରୋସେସର୍ ଯେମିତି ରେଟ୍ ହିସାବରେ କିଛି କମ୍ ନାହିଁ ପ୍ରୋସେସର୍ ଅଛି ମିଡ଼ିଆ ଟେକ୍ର 2.0 GHz ପ୍ରୋସେସର୍ ଅକ୍ଟାକୋର୍ ପ୍ରୋସେସର୍ ଅଛି। ଏ ଫୋନ୍ଟି ବଜେଟ୍ ଫୋନ୍ ଏଥିରେ ବେଶୀ କିଛି ଆଶା କରିବା ଇଏ ନୁହଁ କିନ୍ତୁ ଯେତିକି ଏହାର ରେଟ୍ ଅଛି ଏ ହିସାବରେ ଯେଉଁ ଫିଚର୍ ଦିଆଯାଇଛି ବହୁତ ଭଲ ଆପଣ ଯଦି କିଣିବାକୁ ଚାହୁଁଛନ୍ତି ଇଏ ମଧ୍ୟ ଆପଣଙ୍କର ଗୋଟିଏ ଚଏସ୍ ହେଇପାରେ। ନେକ୍ସଟ ଫୋନ୍କୁ ଯିବା